ଲୋକମାନେ କ'ଣ କେଜାଣି ଭାବନ୍ତି ଛୋଟ ଜୀବନଟାକୁ ମାନେ ଏମିତି ପରିସ୍ଥିତିରେ ଘାଣ୍ଟି ହେଇ ପଡ଼ିକିରି ସେମାନେ ସୁଇସାଇଡ଼୍ କରିବାକୁ ପଛାନ୍ତିନି। ସେଇ ସୁଇସାଇଡ଼୍ କରୁଥିବା ଲୋକମାନଙ୍କୁ ମୁଁ ଆଜି ଗୋଟେ କ୍ୱେଶ୍ଚିନ୍ କରୁଛି, ଆପଣମାନେ ଯେଉଁ ଜୀବନଟା ପାଇଛନ୍ତି ସେଟା ଜାଣିଛନ୍ତି 84 ଯୋନି ପରେ ମାନେ 84 ଜନ୍ମ ପରେ ଯେଉଁ ଜନ୍ମଟା ମିଳେ ସେଇଟା ହେଉଛି ମଣିଷ ଜନ୍ମ, ଯେଉଁଟାକି ଆପଣ ଭୋଗି ଭୋଗି ଆସି ସାରିଲା ପରେ ଆପଣଙ୍କୁ ମାନେ କହନ୍ତିନି ମାନବ ଜନ୍ମ ଯେମିତି ଦୁର୍ଲଭ, ସବୁ ପଶୁ ପକ୍ଷୀଙ୍କ ଠାରୁ ଆରମ୍ଭ କରିକିରି କୀଟ ପତଙ୍ଗ ଯେଉଁମାନେ ଅଛନ୍ତି ତାଙ୍କ ଭିତରୁ ମଣିଷ ହେଉଛି ଗୋଟେ କ'ଣ ନା ମଣିଷ ଜନ୍ମ ହେଉଛି ଗୋଟେ ଦୁର୍ଲଭ ଜନ୍ମ। ତ ଯେତିକି ଦିନ ଆପଣ ଆସିଛନ୍ତି, ଯଦି ଆପଣଙ୍କ ଜୀବନରେ ସେମିତି କିଛି ଦୁଃଖ କଷ୍ଟ ଆସୁଛି ତ ଆପଣମାନେ କ'ଣ କରନ୍ତୁ, ମାନେ ଏଇଟା ହିଁ ଭାବି ରଖନ୍ତୁ ଯେ ମୁଁ ସୁଇସାଇଡ଼୍ କରିବିନି। ସୁଇସାଇଡ଼୍ ହେଉଛି ସବୁ କଷ୍ଟ ଦୁଃଖର ଗୋଟେ ସଲ୍ୟୁସନ୍ ନୁହଁ, ରଙ୍ଗ, ଠିକ୍ ଅଛି। ତ ଆପଣ କ'ଣ କରନ୍ତୁ ନା ସେଇ ସମୟରେ ଆପଣଙ୍କ ମାଇଣ୍ଡକୁ ଫିକ୍ସ କରନ୍ତୁ ଯେ ମୁଁ ଏଠି କ'ଣ ପାଇଁ ଆଇଛି, ମୋତେ ଠାକୁର କ'ଣ ପାଇଁ ଏଠି ପଠେଇଛନ୍ତି। ଯଦି ମୋ ଜୀବନରେ କିଛି ଦୁଃଖ କଷ୍ଟ ଅଛି ତାହେଲେ ଏଇଟା ମୋ ପୂର୍ବଜନ୍ମର କିଛି ଭୁଲ କର୍ମ ଯୋଗୁଁ ମୋତେ ସେ ମିଳୁଛି ସେ ଫଳ। ତ ଏଇଟା ଭାବନ୍ତୁ। ଆଉ ଗୋଟେ ପୁଣି ଭାବନ୍ତୁ ମାଇଣ୍ଡରେ ଯେ ଜୀବନ କିଛି ନୁହଁ, ଆଜି ଅଛି କାଲି ନଥିବ। କିଏ ଏଠି ଆସିକି ଅମର ହେଇ ରହିନାହାନ୍ତି, ସିଏ କୌଣସି ଅମ୍ବାନୀ ଘରର ମେମ୍ବର ହଉ କି ଗୋଟେ ବଡ଼ ସେଲିବ୍ରିଟି ହଉ, କିଏ ଏଠି ରହିନାହାନ୍ତି ଚିରସ୍ଥାୟୀ। ତ କୌଣସି ଭୁଲ ଡିସିସନ୍ ନେବା ଆଗରୁ ପ୍ରଥମେ କ'ଣ ନା ନିଜ ମନକୁ ସେତିକି ଦୃଢ଼ କରନ୍ତୁ ଯେ ଏ ସଂସାର କିଛି ନୁହଁ, ଏରା ସବୁ ମୋହ ମାୟା, କିଛି ନୁହଁ। ନିଜର କର୍ମ ହେଉଛି ସବୁଠାରୁ କ'ଣ ତମର ଭଲ ବନ୍ଧୁ। ଯଦି ତମେ ମଲା ପରେ କାହାକୁ ସାଙ୍ଗରେ ନେଇକି ଯିବ, ଗୋଟେ ମାତ୍ର ଜିନିଷ, ସେ ହେଉଛି ଭଲ କର୍ମ। ତ ସମୟ ଥାଉ ଥାଉ ସୁଧୁରି ଯାଅ। ଯେତିକି ଦିନ ଆସିଛ, ଯାହା ବି ଜୀବନରେ ଆସୁଛି ଦୁଃଖ କଷ୍ଟ, ତାକୁ ମାନେ ହସି ହସିକିରି ଗ୍ରହଣ କର। ଆଉ ଠାକୁରଙ୍କ ପାଖରେ ସବୁବେଳେ ବିଶ୍ୱାସ ରଖ, ଠାକୁରଙ୍କ ଉପରେ। ସିଏ ଯଦି ଦୁଃଖ ଦେଉଛନ୍ତି ତା ପଛରେ କିଛି ସୁଖ ଲେଖିଥିବେ। ତ କିଛି ବି ଭୁଲ ଡିସିସନ୍ ମାନେ ନେବା ପୂର୍ବରୁ 1000 ନୁହଁ 146 ଥର ଭାବ ମୁଁ କ'ଣ କରିବା ପାଇଁ ଯାଉଛି। ତମେ ମରିଗଲେ ତମ ଆତ୍ମାଟା ନୁହଁ ମୁକ୍ତି ପାଏନି କେବେ। ସେ ଆତ୍ମା ସେମିତି ଘୁରି ବୁଲୁଥିବ। ସେ ଆତ୍ମା ଯେଉଁ ତା'ର ସମୟ ତା'ର ସେ ଯେତିକି ଦିନ ଆସିଥିଲା ଧରାପୃଷ୍ଠକୁ, ତା'ର ମାନେ ପତନ ହେବା ପୂର୍ବରୁ ତମେ ତାକୁ ହତ୍ୟା କରିଦେଲ, ବୁଝିପାରିଲ। ତ ସିଏ କ'ଣ କରିବ ନା ଘୁରିବ ଚାରିଆଡ଼େ। ଯେତିକି ଦିନ ତା'ର ମୋକ୍ଷ ପାଇବାର ଥବ ସିଏ ସେତିକି ଦିନ ପର୍ଯ୍ୟନ୍ତ ହନ୍ତସନ୍ତ ହେଇକିରି ରହୁଥିବ। ତ ଏଇଟା ହିଁ ଆଜିର ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ଆଉ କିଛି କହିବିନି। ଯଦି ଲାଇକ୍ କରି ସବସ୍କ୍ରାଇବ୍ କରିବେ ତାହେଲେ ମୋତେ ଟିକେ ମାନେ ନିଜକୁ ଟିକେ ମୋତେ ଭଲ ଲାଗିବ ଯେ ମୁଁ ମାନେ ମୋତେ ସେତିକି ସପୋର୍ଟ ମିଳୁଛି। ତ ମୁଁ ଆଗକୁ ବହୁତ ଭଲ ଭଲ କଥା ଆପଣଙ୍କ ସହିତ ସେୟାର କରିବି। ରହୁଛି, ଜୟ ଶ୍ରୀ ଗଣେଶ।